ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି ଗୋଟେ ନର୍ମାଲ ଫୋନ୍ ବା DSLRରେ କ୍ଲିକ୍ କରିଥିବା ଫଟୋକୁ କେମିତି ଆପଣ 8Kରେ କନଭର୍ଟ କରିପାରିବେ। ତ ସୋ ନର୍ମାଲ ଫୋନ୍କୁ 8Kରେ କନଭର୍ଟ କରିବା ପାଇଁ ବହୁତ ସହଜ ହେବାକୁ ଯାଉଛି। ସେଥିପାଇଁ ଆମେ ଗୋଟେ AI ଟୁଲ୍କୁ ୟୁଜ୍ କରିବା। ଏହି AI ଗୋଟେ କ୍ଲିକ୍ରେ ଫଟୋକୁ 8Kରେ କନଭର୍ଟ। ମୋବାଇଲରେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ମୁଁ ମୋ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବି। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ମୁଁ ଏଇଥିରେ ମୁଁ KREA AI search କରିବି। ଏମିତି ସର୍ଚ୍ଚ କଲା ପରେ କିଛି ସମୟ ସର୍ଚ୍ଚିଂ ନେବ। ତାପରେ ଏମିତି ଗୋଟେ ପେଜ୍ରେ ଓପେନ୍ ହେଇକି ଆସିବ। ତାପରେ ଫାର୍ଷ୍ଟରେ ଯେଉଁଟା ସାଇଟ୍ ଖୋଲିବ, ସେଇଥିରେ ଆପଣ କ୍ଲିକ୍ କରିବେ। KREAରେ କ୍ଲିକ୍ କରିବେ। ଫାର୍ଷ୍ଟରେ ଯେଉଁଟା ଖୋଲିବ, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ଟେ ଓପେନ୍ ହେଇକି ଆସିବ। ତାପରେ ଏଇଥିରେ ଆପଣଙ୍କୁ ଦେଖାଯାଉଛି ଇନହାନ୍ସର, ଏଇଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ Gmail ID ଆପଣଙ୍କୁ ଲଗ୍ଇନ୍ କରିବାକୁ କହୁଛି। ତ ଆପଣ କଣ୍ଟିନ୍ୟୁ ୱିଥ୍ ଗୁଗଲରେ କ୍ଲିକ୍ କରିଦେବେ। ଆପଣ ଯେଉଁ ବି ଆକାଉଣ୍ଟ ଖୋଲିଥିବେ, ସେଇଥିକୁ ଆପଣ ରିଡାଇରେକ୍ଟ କରିଦେବେ। ଆପଣଙ୍କର କୌଣସି ଏକ ଜିମେଲ୍ଟାକୁ ଏଥିରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ ପରେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆଉ ଗୋଟେ ଇଣ୍ଟରଫେସ୍ଟା ଓପେନ୍ ହେଇକି ଆସିବ। ଜଷ୍ଟ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଏଇଥିରେ ଆପଣଙ୍କୁ ଏମିତି ପ୍ରକାର ଗୋଟିଏ ଇଣ୍ଟରଫେସ୍ଟା ଓପେନ୍ ହେଇ ଆସିବ। ଏଇଥିରେ ଲେଖା ହେଇଛି "Drag and drop and video or image or click here to upload"। ତ ଆପଣଙ୍କୁ ଏଇଥିରେ ଆପଣଙ୍କର ଭିଡ଼ିଓ ବା ନଚେତ୍ ଆପଣଙ୍କର ଫଟୋ ଏଇଥିରେ ଅପଲୋଡ଼ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଇଥିରେ ଫଟୋ ଗୋଟେ ଅପଲୋଡ଼ କରିବି। ଆପଣମାନେ କୌଣସି ଏକ ଫଟୋକୁ ଅପଲୋଡ଼ କରିବେ। ମୁଁ ଏହି ଫଟୋକୁ ଅପଲୋଡ଼ କରିବି। କିଛି ସମୟ ଅପଲୋଡ଼ ପାଇଁ ପ୍ରୋସେସ୍ ହେବ। ଫଟୋଟା ଅପଲୋଡ଼ ହେଲା ପରେ ଫଟୋର ତଳପଟେ ଦେଇଛି 4K and 8K। ଆପଣ 8Kରେ କରିବାର ଅଛି ତ 8Kରେ ସିଲେକ୍ଟ କରିବେ। ମୁଁ 8Kରେ ସିଲେକ୍ଟ କରିବି। ତାପରେ ତଳପଟେ ଦେଇଛି ଇନହାନ୍ସର, ଏଇଥିରେ କ୍ଲିକ୍ କରିଦେବେ। ଏଇଥିରେ କ୍ଲିକ୍ କଲା ପରେ ଫଟୋ କିଛି ସମୟ ପ୍ରୋସେସିଂ ହେବ। ଫଟୋଟା ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଏମିତି ପ୍ରକାର ଦେଖେଇବ। ଦେଖେଇଲା ପରେ ତଳପଟେ ଦେଇଛି ଡାଉନଲୋଡ଼। ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ତାପରେ ଫଟୋଟାକୁ ଡାଉନଲୋଡ଼ କରିବେ। ଫଟୋର ହେଇଛି ଏଇଟା ବିଫୋରଟା। ମୁଁ ଏବେ ଆଫ୍ଟରଟାକୁ ନେବି। ଏଇଟା ହେଲା ଆଫ୍ଟର, ଏଇଟା ହେଲା ବିଫୋର। ତାପରେ ଫଟୋଟାକୁ ଡାଉନଲୋଡ଼ କରିଦେବେ। ଫଟୋଟା ଆମର ଡାଉନଲୋଡ଼ ହେଇଯାଇଛି। ଫଟୋଟା ଆଉ ଟିକେ ହାଇ କ୍ୱାଲିଟି ବନାଇବା ପାଇଁ ପୁଣି ଥରେ ସେହି ଫଟୋକୁ ଆମେ ଆଉ ଥରେ ଅପଲୋଡ଼ କରିବା। ତ ମୁଁ ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି। ଯେଉଁ ଫଟୋଟା ଆମେ ଡାଉନଲୋଡ଼ କରିଥିଲେ, ସେହି ଫଟୋଟାକୁ ପୁଣି ଥରେ ଅପଲୋଡ଼ କରିବେ। ମୁଁ ସେଇ ଫଟୋକୁ ଅପଲୋଡ଼ କରିଦେଉଛି। ଫଟୋଟା ଅପଲୋଡ଼ ହେଲା ପରେ ପୁଣି ଥରେ 8Kରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଇନହାନ୍ସରରେ କ୍ଲିକ୍ କରିଦେବେ। କିଛି ସମୟ ପ୍ରୋସେସିଂ ହେଲା ପରେ ଆମର ଫଟୋଟା ରେଡ଼ି ହେଇଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ 8Kରେ କନଭର୍ଟ ହେଇଯାଇଛି। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆଫ୍ଟର। ଫଟୋଟା ଆହୁରି ହାଇ କ୍ୱାଲିଟି ହେଇଯାଇଛି। ତ ଏହି ଫଟୋଟାକୁ ପୁଣି ଆମେ ଡାଉନଲୋଡ଼ କରିଦେବା। ମୁଁ ଡାଉନଲୋଡ଼ରେ କ୍ଲିକ୍ କଲି। ଫଟୋଟା ଡାଉନଲୋଡ଼ ହେଉଛି। ଫଟୋଟା ଡାଉନଲୋଡ଼ ହେଉଛି। ଫଟୋଟା ଡାଉନଲୋଡ଼ ହେଲା ପରେ ଆପଣଙ୍କର ଫଟୋଟା ଏମିତି ପ୍ରକାର ଦେଖିବେ।